ନମସ୍କାର, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସ୍ନାକ୍ସ ରେସିପି ଖାଇବାକୁ କାହାକୁ ଭଲ ନ ଲାଗେ, କୁହନ୍ତୁ ତ? ଆଉ ଯଦି ଘରେ ଛୋଟ ଛୁଆ ଥିବେ ନା, ତାହେଲେ ଆପଣଙ୍କ ଘରେ ବହୁତ ବଡ଼ ଗୋଟେ ସମସ୍ୟା ଥିବ କି ପ୍ରତ୍ୟେକ ଦିନ ପିଲାମାନଙ୍କୁ କ'ଣ ଏମିତି ଟେଷ୍ଟି ଆଉ ସ୍ନାକ୍ସ ରେସିପି ବନେଇକି ଖୁଆଇବୁ, ଯେଉଁଟା ପାଇଁକି ଛୁଆମାନେ ବାହାରୁ କିଣିକି ଫାଷ୍ଟଫୁଡ଼୍ ଖାଇବା ଛାଡ଼ିଦେବେ। ତ ସେଥିପାଇଁ ରେସିପିଟିକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଜାଣିବା ପାଇଁ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ଅଟା ଆଉ କିଛି ମଇଦା ନେଇଯାଇଥିଲି। ତ ଏଇଠି ଯଦି 100 ଗ୍ରାମ ଭଳିଆ ଅଟା ନେବି ନା, ତ ସେଇ 100 ଗ୍ରାମ ଭଳିଆ ମୁଁ ମଇଦା ମଧ୍ୟ ନେଇଯାଇଥିଲି। ଦେନ୍ ଏଥିରେ କିଛି ରିଫାଇନ୍ ଅଏଲ୍, ଲୁଣ ଆଉ କିଛି କଳା ଜିରା ପକାଇ ଦେଇଥିଲି, ଯେଉଁଟାକି ଟେଷ୍ଟକୁ ବହୁତ ଏନହାନ୍ସ କରିବା ସହିତ ତା'ର ଗୋଟେ ସ୍ମେଲ୍ ବହୁତ ବଢ଼ିଆ ଆସିବ। ଦେନ୍ ଏବେ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ do prepare କରିନେଇଥିଲି। ଯେମିତି ଆମେ ଅଟା ପାଇଁ ନର୍ମାଲି do prepare କରୁନା, ତ ସେଇଭଳିଆ ହିଁ କରିନେଇଥିଲି। ଆଉ ଯଦି ଆପଣ ଆଉ ଟିକେ ଆକୁ ହେଲ୍ଦି ୱେରେ ବନେଇବା ପାଇଁ ଚାହିଁବେ, ତାହେଲେ ଆପଣ ମଇଦାକୁ ସ୍କିପ୍ କରିପାରିବେ ଆଉ ମଇଦା ବଦଳରେ ଆପଣ ସମ୍ପୂର୍ଣ୍ଣ ଅଟା ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ତାକୁ ଦଳିକି ଯେମିତି ଆମେ ନର୍ମାଲି ଅଟା ଦଳୁ, ଏଇଭଳି ଗୋଟେ do ନେଇଯାଇଥିଲି। ଦେନ୍ ତାକୁ ଏବେ ଭଲ ଭାବରେ ଗୋଟେ ବେଲଣା ପିଢ଼ାରେ ତାକୁ ବେଲି ନେବା ଆଉ ତା ସହିତ ତାକୁ ଛୋଟ ଛୋଟ ବଲ୍ ସାଇଜ୍ର ସବୁ ତା'ର ଗୋଳା କାଢ଼ି ନେବା। ତ ଦେଖନ୍ତୁ, ତାକୁ ଇକ୍ୱାଲ୍ ସାଇଜ୍ ହେବା ପାଇଁ ମୁଁ ଏଇଠି ଛୁରୀରେ ତାକୁ ସବୁ ଗୋଟେ ଗୋଟେ କଟ୍ ଲଗେଇ ନେଇଛି। ଦେନ୍ ଏବେ ତାକୁ ସବୁ ଗୁଡ଼ିକ ଗୋଟେ ଗୋଟେ ବଲ୍ କରିନେବା। ତ ଏତିକି ଅଟାରେ ନା, ମାନେ ପ୍ରାୟ 200 ଗ୍ରାମ ଭଳିଆ ଯଦି ମୁଁ କହିବି ଅଟା ମଇଦାର ମୋର ପାଉଡ଼ର ଥିଲା, ତ ସେଥିରେ ମୋର 8-9ଟି ଜଳଖିଆ ବନିକି ରେଡ଼ି ହେଇଯାଇଥିଲା। ଆଉ ଯଦି ଆପଣ ଅଧିକ ଲୋକଙ୍କ ପାଇଁ ବନେଇବେ, ତାହେଲେ ନିଶ୍ଚିତ ଭାବରେ କ୍ୱାଣ୍ଟିଟିକୁ ଅଧିକ କରିବେ। ତ ଏଠି ଦେଖନ୍ତୁ, ଏଇ ବଲ୍ ଗୁଡ଼ିକ ମୁଁ ହାଲକା ଟିକେ ତେଲ ଲଗେଇକି ତାକୁ ସବୁ ଗୁଡ଼ିକ ବେଲି ନେବି। ଆଉ ବେଲି ନେଇ ସାରିବା ପରେ ଯେମିତିକା ଆମେ ମୋମୋ ତିଆରି କରୁନା, ତା ଭିତରେ ଆମେ ଷ୍ଟଫିଂ ଦେବା। ତ ଷ୍ଟଫିଂ କ'ଣ ଦେବା, ମୁଁ ଏଇଠି ଦେଖାଉଛି। ଷ୍ଟଫିଂ ପାଇଁ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, କିଛି ଚାଉମିନକୁ ବନେଇକି ନେଇଯାଇଛି। ଚାଉମିନ ଯେମିତି ନର୍ମାଲି ଆମେ ତିଆରି କରୁନା, ଠିକ୍ ସେମିତି ନେଇ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେଇଥିଲି। ଆଉ ଏଇଠି ସେ ଚାଉମିନରେ ମୁଁ କିଛି ପିଆଜ କେବଳ ଦେଇଥିଲି, କାହିଁକିନା ମୋ ପାଖରେ ଗାଜର କି ବନ୍ଧାକୋବି କୌଣସି କିଛି ଆଭେଲେବୁଲ୍ ନଥିଲା। ଯଦି ଆପଣଙ୍କ ପାଖରେ ଗାଜର, ବନ୍ଧାକୋବି, ବିଟ୍ କିଛି ବି ଆଭେଲେବୁଲ୍ ଅଛି, ତାକୁ ବି ଆପଣ ଛୋଟ ଛୋଟ କାଟିକି ଦେଇପାରିବେ, ଯେଉଁଟାକି ଛୁଆମାନେ ବହୁତ ହି ଟେଷ୍ଟି ଲାଗିବ ଆଉ ଖାଏ ସବୁ କିଛି ଭେଜିଟେବୁଲ୍ ମଧ୍ୟ ସେ ସେଥିରେ ପାଇଯିବେ। ଦେନ୍ ଏବେ ତାକୁ ସେଇଭଳି ସବୁ ଭିତରେ ଦେଇ ତାକୁ ଭଲ ଭାବରେ ପୁରା ଯେମିତି ମୋମୋ ଆମେ ତାର ସେପ୍ ଦେଉ, ସେଇଭଳିଆ ଦେଇକି ତାକୁ ଏମିତି ଟିକେ ଟିକେ ବେଲି ନେବେ। ତ ଏଇଠି କେଉଁ ଭଳିଆ ମୁଁ ବନାଉଛି, ଏଇଠି ଦୁଇଟି ବନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଭଳିଆ ହିଁ ତାକୁ ପୁରା ପୁରୀ ଯେମିତି ବେଲୁ, ସେଇଭଳିଆ ବେଲି ନେବା। ଆଉ ବେଲି ନେଲା ପରେ ଏଇଠି ମଝିରେ ଚାଉମିନ ଦେବା। ଆଉ ଯେଉଁ ଚାଉମିନ ବଦଳରେ ଆପଣ ଚାହିଁଲେ ମ୍ୟାଗି ମଧ୍ୟ ଦେଇପାରିବେ, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୋର ଅଟା ନୁଡ଼ଲ୍ସ ଥିଲା, ତ ଯେଉଁଟାକି ପୁରା ହେଲ୍ଦି, କିଛି ବି ଖରାପ ନାହିଁ ଛୁଆମାନଙ୍କ ପାଇଁ। ତ ଏବେ ଦେଇ ତାକୁ ଏଇଭଳିଆ ଟିକେ ତେଲ ଲଗାଇ ଏମିତି ଭଲ ଭାବରେ ବେଲି ନେବେ। ତ ଏଇଠି ଦେଖନ୍ତୁ, ଦୁଇଟି ମୁଁ ଆପଣଙ୍କୁ ବନେଇକି ଦେଖାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଠିକ୍ ଠିକ୍ ସେଇଭଳିଆ ହିଁ କରିନେଇଥିଲି। ଯେମିତି କଚୋଡ଼ି କରନ୍ତି, ଠିକ୍ ସେଇଭଳିଆ କରିନେବେ। ଏବେ ଗ୍ୟାସ୍ ଅନ୍ କରିବା ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା ଆଉ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ଦେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ସ୍ନାକ୍ସ ଗୁଡ଼ିକ ଆମେ ବେଲିକି ରଖିଥିଲୁ, ସେଇଥିରେ ଆମେ ଗୋଟେ ପରେ ଗୋଟେ ପକାଇବା। ଆଉ ଯେତୋଟି ଜାଗା ଧରିବ, ସେତୋଟି ହିଁ ଦେବେ। ଆଉ ଯଦି ଆପଣଙ୍କ ପାଖରେ ବଡ଼ ଜାଗା ଥାଏ, ଆପଣ ଅଧିକ ଦେଇପାରିବେ। ମୁଁ ଏଇଠି କିଛି ଅଳ୍ପ ତେଲ ଦେଇକି ତାକୁ ମାନେ ଫ୍ରାଏ କରିବା ପାଇଁ ଛାଡ଼ିଛି। ଆପଣ ଚାହିଁଲେ ଏଇଟା ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆଉ ଯଦି ନିହାତି ଛୋଟ ଛୁଆଙ୍କୁ ଦେଉଛନ୍ତି, ମାନେ ପିଲାମାନଙ୍କୁ ଦେଉଛନ୍ତି, ଅଳ୍ପ ବୟସର ପିଲାମାନଙ୍କୁ ଖାଇବା ପାଇଁ, ନିଜେ ଖାଇଲେ ତ ଡିପ୍ ଫ୍ରାଏ କଲେ ଚଳିବ, କିନ୍ତୁ ଛୁଆମାନଙ୍କୁ ଦେଲେ ନା, ଆପଣ ଆହୁରି ବି କମ୍ ତେଲ ଚାହିଁଲେ ବି ୟୁଜ୍ କରିପାରିବେ। ମାନେ ଆପଣ ପ୍ୟାନ୍ର ଅଳ୍ପ ଟିକେ ତେଲ ଦେଇକି ବି ତାକୁ ସେକି ସେକି ଏଇଭଳିଆ ପୁରା ଭାଜି ପାରିବେ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସ୍ନାକ୍ସ ଗୁଡ଼ିକ ପୁରା ଏପଟ ସେପଟ ନଉଟେଇ ମୁଁ ଭଲ ଭାବରେ ତାକୁ ପୁରା କରିନେଉଛି, ଯେମିତି କେଉଁ ପଟ ବି କଞ୍ଚା ନ ରହିଯିବ। ତ ଏଇଠି ଗୋଟେ ଫେଜ୍ ମୋର ହେଇଗଲାଣି ରେଡ଼ି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଦେନ୍ ଏବେ ଦେଖନ୍ତୁ, ବାକି ଯେଉଁ ରେଷ୍ଟ ଗୁଡ଼ିକ ମୋର ରହିଯାଇଥିଲା, ତାକୁ ଦେଇକି ଆଉ କିଛି ସମୟ ସେଇଭଳି ତେଲରେ ତାକୁ ଭାଜି ନେବା। ଆଉ ଏଇଠି ବହୁତ କମ୍ ତେଲ ମୋର ୟୁଜ୍ ହେଇଛି। ଆଉ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ବି ଗୋଟେ ଗୋଟେ ଫୁଲି ଯାଉଛି। ତ ଏଇଭଳି ଦୁଇ ପଟକୁ ମାନେ ଭଲ ଭାବରେ ପୁରା ପଲଟେଇକି ସେକିବେ, ଯେଉଁଟାକି ଟିକେ ବି ଆପଣଙ୍କର କଞ୍ଚା ଅଂଶ ରହିବନି। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ସ୍ନାକ୍ସ ମୋର ପୁରା ରେଡ଼ି ହେଇଯାଇଛି। ଦେଖିଲା ମାତ୍ରେ ହିଁ ପୁରା ଲୋଭ ଆସିଯିବ ଖାଇବା ପାଇଁ। ଆଉ ବିଶ୍ୱାସ କରନ୍ତୁ, ଏହାର ସ୍ୱାଦ ମଧ୍ୟ ଏତେ ଟେଷ୍ଟି ଥିଲା, ଆପଣମାନେ ଯଦି ନ ବନେଇକି ନ ଖାଇବେ ନା, ତାହେଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ତ ଏବେ ଏଥିରେ ମୁଁ କିଛି ପିଆଜ, କିଛି ଟମାଟୋ ସସ୍ ଆଉ ତା ଉପରେ କିଛି ଆମର ବିଟ ଲୁଣ, ତା ସହିତ କିଛି ଆମର ଧନିଆ ପାଉଡ଼ର, ଚାଟ୍ ମସଲା, କିଛି ବି ଗୋଟେ ଗୁଣ୍ଡ ଆପଣ ଦେଇପାରିବେ। ଦେଲେ ତା'ର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଦେନ୍ ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଇ ଦେଉଛି, ଏଇଟା କେତେ ସୁନ୍ଦର ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ଏଇଠି ଦେଖନ୍ତୁ, ଭିତରୁ ମଧ୍ୟ କେତେ ସୁନ୍ଦର ଭାବରେ ପୁରା ଆମର ପରଫେକ୍ଟଲି ବନିଯାଇଛି। ଆଉ ଏଇଟା ଛୁଆମାନଙ୍କର କ'ଣ, ବଡ଼ ଲୋକ ସମସ୍ତଙ୍କର ତ ମୁଁ କହିବି ବହୁତ ହି ପସନ୍ଦ ହେବ। ଆଉ ଏଇଟା ଆପଣ ଥରେ ବନେଇ ଖାଇଲେ ନା, ଆପଣଙ୍କୁ ନିଶ୍ଚିତ ଭାବରେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।